ଦୟାକରି ଏ ଅଡିଓ ସମ୍ପୂର୍ଣ୍ଣ ଶୁଣିବେ। ଓଡ଼ିଶା କଳା ଏବଂ କୌଶଳର ରାଜ୍ୟ ଓଡ଼ିଶା। ସଂସ୍କୃତି ଏବଂ ବୀରତାର ପରିଚୟ ଓଡ଼ିଶା। କିନ୍ତୁ ଦୁର୍ଭାଗ୍ୟ, ଆମେ ଆମ କଳା, କୌଶଳ, ସଂସ୍କୃତି ଏବଂ ବୀରତାରୁ ଦିନକୁ ଦିନ ଦୂରେଇବାକୁ ଲାଗିଛେ। ଇଂରେଜ ମାନଙ୍କଠୁ ମୁକ୍ତ ହେବା ପରେ ମଧ୍ୟ ଆମେ ଏବେ ପାଶ୍ଚାତ୍ୟ ସଂସ୍କୃତି ଆଡ଼କୁ ମୁହାଁଇବାକୁ ଲାଗିଲେଣି। ଫଳସ୍ୱରୂପ ଆମେ ଆମ ସଂସ୍କୃତି ଏବଂ ଐତିହ୍ୟ ପାଇଁ ଏକ ବିଧ୍ୱଂସକାରୀ ବାତାବରଣ ସୃଷ୍ଟି କରିବାକୁ ଯାଉଛେ। କୁଆଡ଼େ ଗଲା ସେ ଭାଗବତ ଟୁଙ୍ଗେ, କୁଆଡ଼େ ଗଲା ସେ ଗୁରୁକୁଳ ପରମ୍ପରା। ଇଂରେଜୀ ନିଶା ଆସିବା ପରଠାରୁ ସବୁକିଛି ଫିକା ଦିଶିଲାଣି। ମଣିଷ ଆଉ ମଣିଷକୁ ଚିହ୍ନିବା ଅବସ୍ଥାରେ ନାହିଁ। 2 ପଇସା କମେଇ ଦେଇ ମଣିଷ ନିଜକୁ ବଡ଼ ଭାବିଲାଣି। ଭାଇଚାରା ଲୋପ ପାଇବାକୁ ଯାଉଛି। ରଜଦୋଳି ଓ ଘୋଡ଼ା ନାଚ କୁଆଡ଼େ ହଜି ଯାଇଛି। ଗାଁ ଛାଡ଼ି ସହର ଯିବା ଲୋକର କର୍ତ୍ତବ୍ୟ ଆଉ କିଛି ଗାଁ ପାଇଁ ରହୁନାହିଁ। ବଡ଼ ଦୁଃଖଦ ପରିସ୍ଥିତି ମଧ୍ୟରେ ଆମ ସମାଜ ଗତି କରିବାକୁ ଲାଗିଛି। ଯୁବପିଢ଼ିର ଭବିଷ୍ୟ ଟିକଟକ୍ ଏବଂ ପବଜିରେ ସୀମିତ ରହିଗଲା। ମଦ, ମାଂସ ନିର୍ଣ୍ଣୟ କରୁଛି କେଉଁ ପ୍ରାର୍ଥୀ ଇଲେକ୍ସନରେ ଜିତିବ। ସ୍ୱଳ୍ପ ପାଇବା ଲୋଭରେ ମଣିଷ ନିଜ ଭବିଷ୍ୟ ପିଢ଼ିକୁ ଜଳାଞ୍ଜଳି ଦେବାରେ କିଛି ବି ଅବହେଳା କରୁନାହିଁ। ଯଦି ଅବହେଳା କରୁଛି, ତାହା ହେଉଛି ନିଜ କର୍ମରେ ଏବଂ ସମାଜ କଲ୍ୟାଣ ପ୍ରତି କର୍ତ୍ତବ୍ୟରେ। ଯେଉଁଠି କୃଷକ, ସେନା, ଶିକ୍ଷକ ତଥା ସମାଜସେବକମାନଙ୍କୁ ଅଧିକ ପ୍ରାଧାନ୍ୟ ଦେବା କଥା, ସେଠି ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଯେଉଁଠି ଆମ ପୂର୍ବଜମାନଙ୍କ ବୀରଗାଥା ପଢ଼ିବା କିମ୍ବା ଶୁଣିବା କଥା, ସେଠି ଆଇଟମ୍ ଡ୍ୟାନ୍ସ ଉପରେ ଅଧିକ ରୁଚି ରଖାଯାଉଛି। ଆମ ରାଜ୍ୟ କୁଆଡ଼େ ଯାଉଛି? ମୋ କଥା ଏବଂ ଆପଣଙ୍କ ଗାଥା ଏଯାଏଁ ସରିନି। ଦୟାକରି ସମସ୍ତେ ସମ୍ପୂର୍ଣ୍ଣ ଶୁଣନ୍ତୁ। ମୋ ରାଜ୍ୟ ପଛୁଆ ହେବାର କାରଣ କ'ଣ, ମୁଁ ଆପଣଙ୍କୁ ପଚାରୁଛି। ଯଦି ଜାଣିନ ତ ମନ ଦେଇ ଶୁଣ। ମହାମାରୀ ବ୍ୟାପିଲା ଭଳି ମୋ ରାଜ୍ୟର ଲୋକମାନଙ୍କ ମସ୍ତିଷ୍କରେ ସ୍ୱାର୍ଥ, ଅଳସ୍ୱାମୀ, କପଟତା ଏବଂ ଗୋଡ଼ଟଣା ସ୍ୱରୂପ ଭୟଙ୍କର ମହାମାରୀ ବ୍ୟାପି ଯାଇଛି। ଲୋକମାନେ ଦେଶର ସ୍ୱାର୍ଥ ଅପେକ୍ଷା ନିଜର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ମାଗଣା ମିଳିଲେ ସବୁକିଛି ଭୁଲି ଯାଉଛନ୍ତି। ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖନ୍ତି ଏବଂ କୋଢ଼ିଆ ଭଳି ବସି କେବଳ ଗପ ମାରନ୍ତି। ଅନ୍ୟକୁ ଆଗକୁ ଯିବାର ନ ଦେଇ ପଛରୁ କେବଳ ଗୋଡ଼ ଟାଣନ୍ତି। ଅନ୍ୟାୟ ଏବଂ ଅତ୍ୟାଚାରକୁ ନୀରବରେ ସହିଯାଆନ୍ତି। ଲାଞ୍ଚ ଦେବାକୁ ଓ ଲାଞ୍ଚ ନେବାକୁ ପସନ୍ଦ କରନ୍ତି। ନିଜର ତଥା ନିଜ ଭବିଷ୍ୟ ପିଢ଼ିର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପ୍ରତି ସଚେତନ ନୁହନ୍ତି। ରାଜନୈତିକ ଦଳକୁ ନିଜର ଜାତି ବୋଲି ଭାବନ୍ତି। ମଦ, ମାଂସ ଏବଂ ସ୍ୱଳ୍ପ ପଇସା ଆଶାରେ ଭାଇ ଭାଇ ଓ ସାଙ୍ଗ ସାଙ୍ଗ ମଧ୍ୟରେ ଲଢ଼େଇ କରନ୍ତି। ଗଣତନ୍ତ୍ରର ପ୍ରକୃତ ଅର୍ଥ ବୁଝିବାକୁ ନାରାଜ। ଅନ୍ୟ ପ୍ରତି ଈର୍ଷାରେ ବ୍ୟସ୍ତ ଏବଂ ନିଜକୁ ଦେଖେଇ ହେବାରେ ଖୁସି ଅନୁଭବ କରନ୍ତି। ମଣିଷ ପଣିଆ ଠାରୁ ସବୁବେଳେ ଦୂରେଇ ରୁହନ୍ତି। ଭଲ କାମ କରୁଥିବା ଲୋକକୁ ପରିହାସ କରନ୍ତି। ସେମାନେ ସାହସୀ ନୁହନ୍ତି, ଭୀରୁ ଭଳି ରହିବାକୁ ପସନ୍ଦ କରନ୍ତି। ଅପରାଧୀମାନଙ୍କ ପାଇଁ ଓକିଲାତି କରନ୍ତି। ସ୍ୱଦେଶୀ ଦ୍ରବ୍ୟ ଅପେକ୍ଷା ବିଦେଶୀ ଦ୍ରବ୍ୟକୁ ଅଧିକ ପସନ୍ଦ କରନ୍ତି। ଦେଶର ପ୍ରଗତିରେ ଭଲେ ହିଁ ଅବଦାନ ନଥାଉ, କିନ୍ତୁ ଦେଶ କାହିଁକି ଆଗେଇନି ବୋଲି ପ୍ରଶ୍ନ କରନ୍ତି। ନିଜ ଦେଶ ଅପେକ୍ଷା ଅନ୍ୟ ଦେଶର ସଂସ୍କୃତିକୁ ଶୀଘ୍ର ଗ୍ରହଣ କରନ୍ତି। ମୋ ଦେଶ ତଥା ରାଜ୍ୟ କାନ୍ଦୁଛି ଆଉ କହୁଛି ମୋ ପୁଅ ମୋତେ ନଷ୍ଟ କରିବାକୁ ଲାଗିଛି। ନା ସହିପାରୁଛି ନା କହିପାରୁଛି।